ଜେଜେମା, ଜେଜେମା। ଆରେ ଆରେ ଶିଲା, କ'ଣ ହେଲା? ତୁ ପରା ଓମ୍ ଭାଇ ଘରକୁ ଖେଳିବାକୁ ଯାଇଥିଲୁ? ହଁ ଜେଜେମା, ଯାଇଥିଲି। ତାହେଲେ କ'ଣ ପଳେଇ ଆସିଲୁ? ହଁ ଜେଜେମା, ମୁଁ ଓମ୍ ଭାଇ ସାଙ୍ଗରେ ଖେଳୁଥିଲି। ଓମ୍ ଭାଇ ମୋତେ କହିଲେ ତାଙ୍କ ସ୍କୁଲରେ ଆଜି ବର୍ଣ୍ଣମାଳା ବିଷୟରେ ପଢ଼ା ହେଇଛି। ମୁଁ ସେଇ ବର୍ଣ୍ଣମାଳା ବିଷୟରେ ବୁଝିବା ପାଇଁ ଦୌଡ଼ିକି ଚାଲି ଆସିଲି ଏଠିକି। ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି। ତୁ ତାହେଲେ ବର୍ଣ୍ଣମାଳା ବିଷୟରେ ଜାଣିବୁ? ହଁ ଜେଜେମା, ମୋତେ ବି ବର୍ଣ୍ଣମାଳା ବିଷୟରେ କୁହ ନା। ବର୍ଣ୍ଣମାଳା, ଆମ ଓଡ଼ିଆର ବର୍ଣ୍ଣମାଳା ତିନି ଭାଗରେ ବିଭକ୍ତ: ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଆଉ ଅତିରିକ୍ତ ବର୍ଣ୍ଣ। କିନ୍ତୁ ମୁଁ ତୋତେ ଆଜି ସବୁ କହିବିନି। ମୁଁ ତୋତେ ଅଳ୍ପ ଅଳ୍ପ କରି କହିବି, ଯେମିତି ତୋର ଭଲ ଭାବରେ ମନ ରହିବ। ଠିକ୍ ଅଛି ଜେଜେମା, କୁହ ମୋତେ। ଆଚ୍ଛା, ପ୍ରଥମେ ମୁଁ କହୁଛି ସ୍ୱରବର୍ଣ୍ଣ ବିଷୟରେ। ସ୍ୱରବର୍ଣ୍ଣରେ କ'ଣ କ'ଣ ଅଛି? ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ରୁ, ଏ, ଐ, ଓ, ଔ। ବୁଝିଲୁ? ଆଚ୍ଛା ଜେଜେମା, ଏସବୁ କେମିତି ଲେଖା ହୁଏ ମୋତେ ଟିକେ ଶିଖେଇ ଦିଅ ନା। ନିଶ୍ଚୟ ଶିଖେଇଦେବି। ଦେଖ, ଏଇଟା ହେଲା ଅ, ଏଇଟା ହେଲା ଅରେ ଆକାର ଆ, ଏଇଟା ହର୍ଷେଇ, ଏଇଟା ଦୀର୍ଘଇ, ଏଇଟା ହର୍ଷଉ। ହର୍ଷଉରେ ଆଉ ଗୋଟିଏ ପୁଡ଼ା ଦେଇଦେଲେ ସେଇଟା କ'ଣ ହବ? ଦୀର୍ଘ ହବ ଜେଜେମା। ହଁ ଠିକ୍, ଦୀର୍ଘ। ତାପରେ ରୁ, ରୁ, ଏ। ଦେଖେ, ଏରେ ଏମିତି ଗୋଟିଏ ଦଣ୍ଡି କଲେ ଏଇଟା ହବ ଐ। ଠିକ୍ ସେମିତି ଏଇଟା ଓ, ତାପରେ ଓରେ ଗୋଟିଏ ଏମିତି ଦଣ୍ଡି ରହିଲେ ସେଇଟା ହବ କ'ଣ? ଓ। ହଁ ସୁନା ଝିଅ, ଏଥର ତୁ ଟିକେ କହିଲୁ, ତୋର ସ୍ୱର ବର୍ଣ୍ଣ କେତିକି ମନେ ରହିଲା ମୁଁ ଦେଖେ। ହଁ ଜେଜେମା, ମୁଁ କହୁଛି। ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ରୁ। ତାପରେ ଜେଜେମା ଟିକେ କହିଦିଅ ନା। ତାପରେ ଏ। ହଁ ଜେଜେମା, ଆସିବ ଆସିବ। ଐ, ଓ, ଔ। ସୁନା ଝିଅ, ଆଚ୍ଛା ତୋର ତ ମନେ ରହିଲା, କିନ୍ତୁ ତୁ ଏ ସ୍ୱରବର୍ଣ୍ଣକୁ ହସ୍ତାକ୍ଷରରେ ସବୁଦିନ ଅଭ୍ୟାସ କରିବୁ। ତୋର ଅକ୍ଷର ବି ଗୋଲ ଗୋଲ ହବ ଆଉ ତୋର ଭଲ ଭାବରେ ମନେ ବି ରହିବ। ଠିକ୍ ଅଛି ଜେଜେମା, ତମେ ଯେମିତି କହିଲ ମୁଁ ସେମିତି କରିବି। ସବୁଦିନ ଅଭ୍ୟାସ କରିବି। ମୋ ଜେଜେମା ମୋତେ କେତେ କଥା ଶିଖେଇ ଦେଉଛନ୍ତି। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଏଭଳି ଆହୁରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।